ଯାହା ପ୍ରାୟତଃ ଆମେ ଜାଣୁନା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣୁ ସ୍ୱୟଂ ବିଷ୍ଣୁ ତ୍ରେତୟା ଯୁଗରେ ଶ୍ରୀରାମ ରୂପରେ ଧରାବତରଣ କରିଥିଲେ। କିନ୍ତୁ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏମାନେ କାହାର ସ୍ୱରୂପ? ଆସନ୍ତୁ ପ୍ରଥମେ ଆମେ ସେ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଭୁ ବିଷ୍ଣୁଙ୍କ ସହ ସଦାସର୍ବଦା ସେବକ ରୂପରେ ବିରାଜିତ ଶେଷନାଗଙ୍କୁ ଆପଣ ଅବଶ୍ୟ ଜାଣିଥିବେ। ସେହି ଶେଷନାଗ ବା ନାଗମାନଙ୍କର ରାଜା ବା ଆଦିନାଗ ନାମରେ ଯେ ପରିଚିତ ସେହି ଶେଷନାଗ ଲକ୍ଷ୍ମଣ ରୂପରେ ଏ ଧରାରେ ଅବତରଣ କରିଥିଲେ। ଠିକ୍ ସେପରି ଭଗବାନଙ୍କ ହସ୍ତର ଶଙ୍ଖ ଶତ୍ରୁଘ୍ନ ରୂପରେ ଏବଂ ତାଙ୍କ ହସ୍ତର ଚକ୍ର ଭରତ ରୂପରେ ଏ ଧରାରେ ଅବତରଣ କରିଥିଲେ ମାନବ ରୂପରେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ସୀତା ସ୍ୱୟଂବରରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଶିବଧନୁ ଭଗ୍ନ କରି ସୀତାଙ୍କୁ ପତ୍ନୀ ରୂପରେ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। କିନ୍ତୁ ଏହି ସ୍ୱୟଂବରରେ ରାଜା ଜନକ ଏମିତି ଏକ ସର୍ତ୍ତ ରଖିଥିଲେ କାହିଁକି? ଯିଏ ଶିବଧନୁକୁ ଭାଙ୍ଗି ପାରିବ ସେହି ସୀତାକୁ ପତ୍ନୀ ରୂପରେ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବ। ଏମିତି ଏକ ସର୍ତ୍ତ ସେଇଠି ଥିଲା କାହିଁକି? ଆସନ୍ତୁ ଆମେ ସେ ସମ୍ବନ୍ଧରେ ଜାଣିବା। ଦର୍ଶକ ବନ୍ଧୁ, ପ୍ରସିଦ୍ଧ ଶିବଧନୁକୁ ମହାମହାବୀରମାନେ ମଧ୍ୟ ତଳୁ ଉଠାଇ ପାରୁନଥିଲେ। କିନ୍ତୁ ସତୀ ସୀତା ତାକୁ ଅକ୍ଲେଶରେ ଭୂମିରୁ ଉଠାଇ ଦେଇପାରିଥିଲେ, ତାହା ପୁଣି ତାଙ୍କ ବାଲ୍ୟକାଳରେ। ରାଜା ଜନକ ଏହା ଦେଖି ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଥିଲେ ଏବଂ ସେ ସ୍ଥିର କରିଥିଲେ ଯେ ସ୍ୱୟଂବରରେ ଯିଏ ଶିବଧନୁକୁ ଭାଙ୍ଗିବାକୁ ସମର୍ଥ ହେବ ସେ ହିଁ ସୀତାଙ୍କୁ ବିବାହ କରିବା ପାଇଁ ଯୋଗ୍ୟ ପ୍ରାର୍ଥୀ ରୂପେ ପରିଗଣିତ ହେବ। ଏମିତି ଏକ ସର୍ତ୍ତ ସେ ରଖିଥିଲେ। ଆଉ ଶେଷରେ ପ୍ରଭୁ ରାମଚନ୍ଦ୍ର ସେ ଶିବଧନୁକୁ ଭାଙ୍ଗିବାକୁ ସମର୍ଥ ହେଲେ ଏବଂ ସୀତାଙ୍କୁ ପତ୍ନୀ ରୂପରେ ପାଇବାକୁ ସକ୍ଷମ ହୋଇଥିଲେ। ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ପୂର୍ବରୁ ଆମକୁ ଆମର ଏକାନ୍ତ ଅନୁରୋଧ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହା ବ୍ୟତୀତ ଆପଣ ଯଦି ପ୍ରଭୁ ଶ୍ରୀରାମଙ୍କର ଜଣେ ସଚ୍ଚା ଭକ୍ତ ହୋଇଥାନ୍ତି ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆମେ ଜାଣିଛେ ଲକ୍ଷ୍ମଣ ବୀର ଓ ପରାକ୍ରମୀ ଧନୁର୍ଦ୍ଧର ଥିଲେ। ସେ 14 ବର୍ଷ କାଳ ପ୍ରଭୁ ରାମ ଏବଂ ସୀତାଙ୍କୁ ଜଗିକି ଥିଲେ ଯେପରି ତାଙ୍କ ଉପରକୁ କୌଣସି ବିପଦ ନ ଆସେ। ସେ 14 ବର୍ଷ କାଳ ନ ଶୋଇ ମାନେ ବିନା ନିଦ୍ରାରେ କଟାଇଥିଲେ। ଏହା କିପରି ସମ୍ଭବ ହୋଇଥିଲା ଚାଲନ୍ତୁ ଆମେ ସେ ସମ୍ବନ୍ଧରେ ଏବେ ଜାଣିବା। ପୁରାଣରେ ବର୍ଣ୍ଣନା ଅଛି, ଯେଉଁଦିନ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତା ବନକୁ ଆସିଲେ, ପ୍ରଥମ ରାତ୍ରିରୁ ହିଁ ଲକ୍ଷ୍ମଣ ସଜାଗ ହୋଇଗଲେ ଯେମିତି ପ୍ରଭୁ ରାମ ଏବଂ ସୀତାଙ୍କ ଉପରକୁ କୌଣସି ବିପତ୍ତି ନ ଆସେ। ଏଥିପାଇଁ ସେ ରାତ୍ରି ଅନିଦ୍ରା ରହି ତାଙ୍କୁ ଜଗିବା ପାଇଁ ସ୍ଥିର କଲେ ବା ନିଷ୍ପତ୍ତି ନେଲେ। କିନ୍ତୁ ରହିବେ କେମିତି? ବିନା ନିଦ୍ରାରେ ସେ ରହିବେ କେମିତି? ତେଣୁ ସେ ନିଦ୍ରାବତୀଙ୍କି ଏଥିପାଇଁ ଗୁହାରି ଜଣାଇଲେ ଯେ 14 ବର୍ଷ କାଳ ତାଙ୍କୁ ନିଦ୍ରାରୁ ମୁକ୍ତ ରଖିବା ପାଇଁ। ନିଦ୍ରା ଦେବୀ ଏଥିରେ ରାଜିତ ହୋଇଗଲେ, କିନ୍ତୁ କହିଲେ ଆପଣ ଯଦି ନିଦ୍ରାମୁକ୍ତ ହେବା ଚାହାନ୍ତି ତେବେ କେହି ଜଣେ ଆପଣଙ୍କ ଏହି ନିଦ୍ରାରୁ ଭାଗ ନେବା ଜରୁରୀ ଅଟେ। ମାନେ କେହି ଯଦି ଆପଣଙ୍କ ପାଇଁ ଏ ନିଦ୍ରାରେ ରୁହେ ବା ଶୋଇକି ରୁହେ ତାହେଲେ ହୁଏତ ଆପଣ ନିଦ୍ରାମୁକ୍ତ ହୋଇପାରନ୍ତି। ଲକ୍ଷ୍ମଣ ଦେଖିଲେ ଏଥିରେ ତାଙ୍କୁ ଆଉ କିଏ ସାହାଯ୍ୟ କରିପାରିବ? ତେଣୁ ସେ କହିଲେ ଯେ ତାଙ୍କ ସ୍ତ୍ରୀ ଉର୍ମିଳା ତାଙ୍କୁ ଏଥିରେ ସାହାଯ୍ୟ କରିବେ। ତତ୍କ୍ଷଣାତ୍ ନିଦ୍ରା ଦେବୀ ଉର୍ମିଳାଙ୍କୁ ଏହି କଥା ଜଣାଇଲେ ଏବଂ ସେ ରାଜି ହୋଇଗଲେ। ଫଳତଃ ଉର୍ମିଳା ଲକ୍ଷ୍ମଣଙ୍କ ପାଇଁ 14 ବର୍ଷ କାଳ ଶୋଇକି ରହିଲେ ଏବଂ ଏପଟେ ଲକ୍ଷ୍ମଣ 14 ବର୍ଷ କାଳ ଅନିଦ୍ରାରେ ରହି ପ୍ରଭୁ ରାମ ଏବଂ ସୀତାଙ୍କୁ ଜଗିକି ରହିଲେ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ପ୍ରଭୁ ଶ୍ରୀରାମ ଜଳ ସମାଧି ଗ୍ରହଣ କଲେ କାହିଁକି? ଆପଣ ଜାଣିଥିବେ ସୀତାଙ୍କ ସତୀତ୍ୱକୁ ନେଇ ସନ୍ଦେହ ହେବାରୁ ସୀତାଙ୍କୁ ଏକ କଠୋର ପରୀକ୍ଷାର ସାମ୍ନା କରିବାକୁ ପଡ଼ିଥିଲା। ସେଇଟି ହେଲା ଅଗ୍ନି ପରୀକ୍ଷା। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ପ୍ରଜାଙ୍କ ମନରୁ
ସନ୍ଦେହ ଦୂରୀଭୂତ ହେଲା ନାହିଁ। ଫଳତଃ ତାଙ୍କୁ ଆହୁରି ଏକ କଠୋର ପରୀକ୍ଷାର ସାମ୍ନା କରିବାକୁ ପଡ଼ିଥିଲା। ଅଯୋଧ୍ୟାବାସୀଙ୍କ ସାମ୍ନାରେ ସେ ଆଉ ଏକ ପରୀକ୍ଷାର ସମ୍ମୁଖୀନ ହୋଇଥିଲେ। ସେ ଧରଣୀ ମାଆକୁ ବା ମାଟି ମାଆକୁ କହିଥିଲେ, ସତରେ ମୁଁ ଯଦି ସତ୍ୟ ହୋଇଥାଏ ତାହେଲେ ତୁ ଦି ଭାଗ ହୋଇଯା। ଏବଂ ସତକୁ ସତ ସେଇଆ ହେଲା। ଧରଣୀ ମାତା ବା ମାଟି ମାତା ଦି ଭାଗ ହୋଇଗଲା ଏବଂ ମା ସୀତା ସବୁଦିନ ପାଇଁ ତାରି କୋଳରେ ଆଶ୍ରୟ ନେଇଗଲେ। ଏହି ଦୃଶ୍ୟରେ ପ୍ରଭୁ ରାମଚନ୍ଦ୍ର ଗଭୀର ଭାବରେ ମର୍ମାହତ ହେଲେ। ମାଟି ପ୍ରତି ତାଙ୍କର ଏକ ବିତୃଷ୍ଣ ଭାବ ଜାତ ହେଲା, କାରଣ ମାଟି କୋଳରେ ସୀତା ସବୁଦିନ ପାଇଁ ଶେଷ ଆଶ୍ରୟ ନେଇଗଲେ। ୟା ଫଳରେ ସେ ମାଟି ପ୍ରତି ତାଙ୍କର ଏହି ବିତୃଷ୍ଣ ଭାବ ଜାତ ହେବାର ହେତୁ ସେ ଜଳ ସମାଧି ପରି ଏକ ପନ୍ଥାକୁ ବାଛି ନେଲେ। ଅବଶେଷରେ ସରଜୁ ନଦୀର ଜଳରେ ସେ ସବୁଦିନ ପାଇଁ ନିଜକୁ ହଜାଇ ଦେଲେ। ରାମାୟଣରେ ବର୍ଣ୍ଣିତ ବହୁ ଘଟଣାବଳୀ ଘଟିବା ପୂର୍ବରୁ ରାମାୟଣ ଲେଖା ହୋଇ ସାରିଥିଲା। ହଁ ଦର୍ଶକ ବନ୍ଧୁ, ପୁରାଣର ବର୍ଣ୍ଣନା ଅନୁସାରେ ଏହା ସତ ଅଟେ। ଆପଣମାନେ ଜାଣିଥିବେ, ମୂଳ ରାମାୟଣ ଲେଖାଯାଇଥିଲା ସଂସ୍କୃତ ଭାଷାରେ ଏବଂ ଲେଖିଥିଲେ ମହର୍ଷି ବାଲ୍ମୀକି। ଆପଣ ଜାଣିଥିବେ, ସୀତା ବନବାସ କାଳରେ ମା ସୀତା ବାଲ୍ମୀକି ଆଶ୍ରମରେ ଆଶ୍ରୟ ନେଇଥିଲେ ଏବଂ ସେଇଠି ଲବକୁଶ ଜନ୍ମ ହୋଇଥିଲେ। ସେଇଠି ସେମାନେ ବାଲ୍ମୀକିଙ୍କ ଠାରୁ ଶିକ୍ଷା ବି ଗ୍ରହଣ କରିଥିଲେ। ବହୁ ସ୍ଥଳରେ ଏମିତି ବର୍ଣ୍ଣନା ଅଛି ଯେ ରାମାୟଣର ବହୁ ଘଟଣାବଳୀ ଘଟିବା ପୂର୍ବରୁ ହିଁ ସର୍ବଜ୍ଞାତା ବାଲ୍ମୀକି ତାକୁ ରାମାୟଣରେ ବର୍ଣ୍ଣନା କରିସାରିଥିଲେ। ଏଣୁ ରାମାୟଣର ସବୁ ଘଟଣାବଳୀ ଘଟିବା ପରେ ହିଁ ରାମାୟଣ ଲେଖାଯାଇଛି ଏହା ନୁହଁ, ବରଂ ବହୁ ଘଟଣାବଳୀ ଏମିତି ଅଛି ଯାହାକି ଘଟିବା ପୂର୍ବରୁ ମହର୍ଷି ବାଲ୍ମୀକି, ଯେହେତୁ ସେ ତ୍ରିକାଳଦର୍ଶୀ, ସେ ଜାଣିପାରିଥିଲେ ଏବଂ ତାକୁ ଆଗରୁ ରାମାୟଣରେ ବର୍ଣ୍ଣନା କରି ସାରିଥିଲେ ଏବଂ ପରେ ହିଁ ସେ ସବୁ ଘଟିଛି। ଏଥିରେ ସତ୍ୟତା ଯେତେ ଥବ ନା କାହିଁକି, ମହର୍ଷି ବାଲ୍ମୀକି ଯେ ତ୍ରିକାଳଦର୍ଶୀ ସର୍ବଜ୍ଞାତା ଏବଂ ରାମାୟଣ ତାଙ୍କର ଏକ ଅନବଦ୍ୟ ସୃଷ୍ଟି, କାଳ କାଳ ପାଇଁ ଏହା ଏକ କାଳଜୟୀ ଗ୍ରନ୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଏଥିସହିତ ଆମର এই ଭିଡ଼ିଓର ଏଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ନ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବା ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।